ଦେଖିବାରେ କ୍ଷରନ୍ତ ଚୀନ ଓ ପାକିସ୍ତାନକୁ ସବକ ଶିଖାଇବା ପାଇଁ ଆସୁଛି ରାଫେଲ ଫ୍ରାନ୍ସରୁ ଭାରତକୁ ଫେରିଲା ଉଡ଼ାଣ 38ରେ ଭାରତୀୟ ବାୟୁସେନାରେ ହେବ ସାମିଲ ପ୍ରଥମ ପର୍ଯ୍ୟାୟରେ ଭାରତକୁ ଆସିବ ଫାଇଟର ଜେଟ୍ ଅଣସଚିପରେ ଏବେ ଟାର୍ଗେଟରେ 275 ଚୀନା ବ୍ୟାନ୍ ହୋଇପାରେ ପବ୍ଜି ଗେମ୍ କେନ୍ଦ୍ର ସରକାର ପ୍ରସ୍ତୁତ କରିଛନ୍ତି ତାଲିକା ଡ୍ରାଗନକୁ ଲାଗିବ 30 କୋଟି ୟୁଜର୍ସଙ୍କ ଝଟକା ରାମ ମନ୍ଦିର ଭୂମି ପୂଜନ ପାଇଁ ଆଜି ହରିଦ୍ୱାରରୁ ଯିବ ଗଙ୍ଗା ଜଳ ଓ ମାଟି ବିଭିନ୍ନ ପ୍ରାନ୍ତରୁ ନଦୀ ଜଳ ଏବଂ ମାଟି କରାଯାଇଛି ସଂଗ୍ରହ ଭୂମି ପୂଜନ ପାଇଁ ଟ୍ରଷ୍ଟ ପକ୍ଷରୁ ଅଗଷ୍ଟ 5 ତାରିଖକୁ କରାଯାଇଛି ଚୂଡ଼ାନ୍ତ ସସ୍ପେନ୍ସରେ ଅଭିନେତା ସୁଶାନ୍ତ ସିଂଙ୍କ ମୃତ୍ୟୁ ମାମଲା ଘଟଣାରେ ବ୍ୟବସାୟିକ ଦିଗକୁ ନେଇ ମୁମ୍ବାଇ ପୋଲିସର ତନାଘନା ଜାରି ନିର୍ଦ୍ଦେଶକ ମହେଶ ଭଟ୍ଟଙ୍କୁ ସାଣ୍ଟାକ୍ରୁଜ୍ ପୋଲିସର ମାରାଥନ୍ ଜେରା ସେପଟେ ପ୍ରଯୋଜକ କରଣ ଜୋହରଙ୍କୁ ପଚରାଉଚରା ନେଇ ପହଞ୍ଚିଲା ପୋଲିସର ନୋଟିସ୍ ଆମ୍ବୁଲାନ୍ସ ଅବହେଳା ନେଲା ଜୀବନ ବ୍ରହ୍ମପୁର ପ୍ରହ୍ଲାଦ ନଗରରେ ହୃଦୟ ବିଦାରକ ଦୃଶ୍ୟ ଘର ସାମ୍ନାରେ ଛଟପଟ ହୋଇ ଆଖି ବୁଝିଲେ ରୋଗୀ କରୋନା ଭୟରେ ପାଖକୁ କେହି ଆସିଲେ ନାହିଁ ଅଘଟଣ ପରେ ଚେତିଲେ ସରକାର କହିଲେ ଆମ୍ବୁଲାନ୍ସ ବି ନେଇପାରିବ କରୋନା ସନ୍ଦିଗ୍ଧଙ୍କୁ ନୂଆପଡ଼ାରେ ଗରିବ ହଙ୍କୁ ମାରିଲା କିଏ ଡିଲର ଓ ଏସ୍ଏଚ୍ଜି ଗ୍ରୁପ୍ର ମିଲି ଭଗତରେ ମହା ଘୋଟାଲା ପି କଲେ 11 ମାସର ପିଡିଏସ୍ କିରୋସିନ ବର୍ଷକ ପରେ ତଦନ୍ତ ନିର୍ଦ୍ଦେଶ ଜୁଲାଇ 29 ତାରିଖରେ ମାଟ୍ରିକ୍ ଫଳ ବୋର୍ଡର 2ଟି ୱେବ୍ସାଇଟ୍ରେ ହେବ ଉପଲବ୍ଧ ଏସ୍ଏମ୍ଏସ୍ ଜରିଆରେ ବି ଛାତ୍ରଛାତ୍ରୀ ପାଇପାରିବେ ରେଜଲ୍ଟ ଅଗଷ୍ଟ 3ୟ ସପ୍ତାହରେ ଯୁକ୍ତ 2 ରେଜଲ୍ଟ ବାହାରିବା ନେଇ ସୂଚନା ଆଲବମ୍ କୁଇନ୍ ଦୀପା ସାହୁଙ୍କ ଦେହାନ୍ତ ଦୀର୍ଘ 2 ବର୍ଷ ହେବ କର୍କଟରେ ପୀଡ଼ିତ ଥିଲେ ଦୀପା ମୃତ୍ୟୁ ସହ ଲଢ଼ି ଶେଷର ଆଖି ବୁଝିଲେ ଅଭିନେତ୍ରୀ ସାରା ଅଲିଉଡ୍ରେ ଶୋକର ଛାୟା ଏବଂ ଆଇପିଏଲ୍ ଆୟୋଜନ ନିମନ୍ତେ ଏମିରେଟ୍ସ କ୍ରିକେଟ୍ ବୋର୍ଡକୁ ପତ୍ର ଲେଖିଲା ବିସିସିଆଇ ଟୁର୍ଣ୍ଣାମେଣ୍ଟରେ କାର୍ଯ୍ୟ କରିବେ ଉଭୟ ବୋର୍ଡ ସେପ୍ଟେମ୍ବର 19ରେ ୟୁଏଇରେ ଆରମ୍ଭ ହୋଇ ନଭେମ୍ବର 8 ପର୍ଯ୍ୟନ୍ତ ଅନୁଷ୍ଠିତ ହେବ ଆଇପିଏଲ୍